ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ମୁଁ ଆଜି ମୋର ଅନୁଭୂତିରେ ମୁଁ ଆଜି ଠିଆ ହେଇଛି ବାବାଙ୍କ ଯୋଗୁଁ ବୋଲି ମୁଁ ନିଜରୁ ଅନୁଭବ କରୁଛି। କାରଣ ମୁଁ ଯେତେବେଳେ ପ୍ରଥମେ ପାଠ ପଢ଼େଇଲି, ପାଠ କ'ଣ ପଢ଼େଇଛି ମୁଁ ଆଉ ଜାଣିପାରିଲିନି। ତ ସାଙ୍ଗେ ସାଙ୍ଗେ ପଳେଇଲି ବାବାଙ୍କ ପାଖକୁ। ମୁଁ କହିଲି, ବାବା, କେମିତି ପଢ଼େଇ ପାଠ? ପାଠ ତ ପଢ଼େଇ ପାରୁନି। ମୁଁ ପଢ଼ଉଛି, ବେଶୀ ସ୍ପିଡ଼ ପଢ଼ଉଛି, ଜାଣିନି ତାର ଭାଗ ମାପ କିଛି ପାଉନି। ବାବା କହିଲେ, ତୁମେ ଏଇ ଲାଇନ୍ ହିଁ ଯାଅ, ତୁମେ ଯାହା କରୁଛ କର, ପଢ଼ା ଏଇଟା, ତୁମେ ଏଇ ଗୋଟେ ଲାଇନ୍ ଯାଅ, ଆଉ କୁଆଡ଼େ ଯାଅନି। ତେଣୁ ବାବାଙ୍କର ଆଶୀର୍ବାଦରେ ଧୀରେ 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 ପାଠ ପଢ଼ିବା ଆରମ୍ଭ କଲି। ଆଉ ଯିଏ ଅନୁଭୂତିର କେତେ ମୂଳରୁ ଶେଷ ଯାଏଁ ଅଛି, ମାନେ ମୋତେ ଗଢ଼ି ତୋଳିବାର ପ୍ରଥମ ଲୋକ ହେଉଛି ବାବା। ମୋତେ ଦିଗ୍ଦର୍ଶନ ଦେଖିଛନ୍ତି। ଯାହା ବି ଆଜି ଯାଏଁ ଯେଉଁଠି ଠିଆ ହେଇଛି, ବର୍ତ୍ତମାନ ବାବାଙ୍କ ଆଶୀର୍ବାଦ ହିଁ ମୁଁ ଠିଆ ହେଇଛି। ମୋର ନିଜସ୍ୱ କିଛି ନାହିଁ ବୋଲି ଭାବୁଛି। କ୍ଲାସରୁମ୍ରେ ପଶିଲା ପରେ କ'ଣ ମୁଣ୍ଡରେ ଥିବ, ମୋର ମେମୋରି ଶକ୍ତି ନାହିଁ କିଛି, କିନ୍ତୁ ଭିତରେ ପଶିଲା ମାନେ ମୁଁ ଚାଲିଲା, ପାଠପଢ଼ା କଣ୍ଟିନ୍ୟୁଅସ୍ ଚାଲିଥିବ। ତେଣୁ ଏବେ ବି ଯାହା କିଛି ମୁଁ ଯାହା କରିଛି, ତାଙ୍କର ଆଶୀର୍ବାଦ ହିଁ ମୁଁ ଯାହା କିଛି ବର୍ତ୍ତମାନ ଯାଏ ପାଇଛି ତାଙ୍କର। ଆଉ ତାଙ୍କ ସେବା ବା ଯାହା ପାଇଛି, ତାଙ୍କର ଦୟାରେ ହିଁ ମୁଁ ଯାହା କିଛି ଆଜି ପର୍ଯ୍ୟନ୍ତ ଆଗକୁ ଯାଇଛି। ବାବା, ବାବାଜୀ ଭାଇଙ୍କ ବିଷୟରେ କିଛି କହିବେ? ବାବାଜୀ ହେଉଛନ୍ତି ଆପଣଙ୍କର ଶ୍ରେଷ୍ଠ ଭକ୍ତ। ଆଉ ବାବା ଆଉ ବାବାଜୀ ଦୁଇ ଜଣ ଅଭିନ୍ନ, ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ସବୁବେଳେ ବାବାଙ୍କ ପାଖରେ ବାବାଜୀ ଭାଇ ହିଁ ଛାଇ ହେଇକି ରହିଥାନ୍ତି। ବାବା ଯୁଆଡ଼େ ଗଲେ ଆସିଲେ, ଦେହ ମୁଣ୍ଡ ଭଲ ମନ୍ଦ ସବୁକିଛି ବାବାଜୀ ଭାଇ ବୁଝନ୍ତି। ଆଉ ଜଣେ ନିସ୍ୱାର୍ଥପର ଭକ୍ତ ବା ପୁତ୍ର ହିସାବରେ ସେ ତାଙ୍କ କାର୍ଯ୍ୟ ତୁଲାନ୍ତି। ଅନ୍ୟମାନେ କିଛି ଭାବନ୍ତି, ମୁଁ ଯିବି ନ ଯିବି, କ'ଣ କରିବି, ମୋର କାମ ଅଛି, ଇଏ ଅଛି, ଘର ପରିବାର ସବୁ ଅଛି। କିନ୍ତୁ ବାବାଜୀ ଭାଇ ଜାଣିଲେ ବାବାଙ୍କ ଦେହ ଖରାପ ଅଛି, ବାବାଙ୍କ ଏଠି ଯିବାର ଅଛି କି ବାବା ଡାକିଛନ୍ତି, ସାଙ୍ଗେ ସାଙ୍ଗେ ଯେଉଁ ମୁହୂର୍ତ୍ତରେ ରାତି 1, 2ଟା, 3ଟା ହେଉ କି ଯେଉଁ ମୁହୂର୍ତ୍ତରେ ଯେଉଁ ଅବସ୍ଥାରେ ଥାଆନ୍ତୁ, ସେ ଦୌଡ଼ି ଆସନ୍ତି। ଯାହା ହେଲେ ବି ଆସିକି ବାବାଙ୍କ ପାଖରେ ପହଞ୍ଚିବେ। ଯଦି ଅସୁବିଧା, ଦେହ ମୁଣ୍ଡ ଖରାପ ହେଇଥାଏ, ମେଡ଼ିକାଲ ନେବେ କି ଡାକ୍ତରଖାନା ନେବେ କି ଯାହା ହେଇଥାଏ, କେଉଁଠି ପ୍ରୋଗ୍ରାମକୁ ନେଇକରି ଯିବେ, ସେ ସବୁବେଳେ ବାବାଜୀ ଭାଇ ଆଗଭର। ଆଉ ତାଙ୍କ ଭଳି ନିସ୍ୱାର୍ଥପର ସେବା ମାନେ କେହି ହିଁ କରିପାରିବେନି। ଯେତେ ଲୋକ ଅଛନ୍ତି ବା ଯେତେ ଭକ୍ତ ଅଛନ୍ତି, ଯେତେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି, କେହି ବି ବାବାଜୀ ଭାଇଙ୍କ ଭଳି ନିସ୍ୱାର୍ଥପର ସେବା କରିପାରିବେ ନାହିଁ। ଏଇଟା ସମସ୍ତେ ଜାଣନ୍ତି, ସର୍ବଜନ ବିଦିତ। ତଥାପି ଆପଣ କ'ଣ କହନ୍ତି ବାବାଜୀ ଭାଇଙ୍କ ବିଷୟରେ ଟିକେ? କ'ଣ କହିବି ଆଉ? ଭଗବାନଙ୍କର ଆଶୀର୍ବାଦରୁ ମୋ ପୁଅ ଜଣେ ବହୁତ ଦୁଃଖରେ ବୁଲୁଥିଲା, ପାଠ ଟିକେ ପଢ଼ିକିରି ରହିଥିଲା, ତାର ପାଖରୁ ସାହା ଭରସା କେହି ନଥିଲେ। ବାବାଙ୍କର ଆଶୀର୍ବାଦରୁ ମୁଁ ତାଙ୍କ ନାଁ କାହିଁନା, ସେ ମରିଗଲେ। ଭୂୟାଁ ସାର୍। ନାଇଁ ସାର୍, ସେ ତମେ ଯାହାକୁ ଥାନେ ଆଗ କରି ଜଏନ୍ ହେଲା, ମରିଗଲେ। ହୁଁ, ତମର ହେଡ଼ ସାର୍ ଯିଏ। ରାଜୁ, ରାଜୁ ସାର୍ଙ୍କୁ ମୁଁ ବୁଝାଇକିରି କହିଲି, ସେ ପିଲା ପାଠ ପଢ଼ିକିରି ବେକାର ବୁଲୁଛି, ତମର ପାଖରେ ରହିକିରି ତମକୁ ତମେ ତାକୁ ତଳ କ୍ଲାସ୍ରେ ରଖିବ, ଦରମା ନଦେଲେ ନାହିଁ, ତାକୁ ଭଲ ବୁଦ୍ଧି ଟିକେ ଦେବ, ପାଞ୍ଚ ପଇସା ଯାହା ତମର ଇଚ୍ଛା ପାଇବ ଦେବ ବୋଲି ମୁଁ ତାକୁ ବାବାଙ୍କର ଆଶୀର୍ବାଦରେ ସେ ରାଜୁର ସ୍କୁଲରେ ଜଏନ୍ କରିଦେଲି। ଭଗବାନଙ୍କର ଆଶୀର୍ବାଦ ହେଲା, ମୋ ପୁଅ ପାଠ ପଢ଼େଇଲା। ଆଉ ସେ ରାଜୁ ଯେତେବେଳେ ମରିଗଲା, ତାର ସେବା ଶୁଶ୍ରୂଷା ସବୁ କଲା। ତାକୁ ସେ ଦିନଠୁ ସିଏ ସେ ସ୍କୁଲରେ ଜଏନ୍ କରିକିରି ସବୁ କାମ କଲା, ତାର ଯେତେ ବାକି ବକର ଦିଆ ନିଆ ସବୁ କଲା। ତାକୁ ଭଗବାନ ଆଶୀର୍ବାଦ କଲେ, ସିଏ ସେ ସ୍କୁଲରେ ଏବେ ବର୍ତ୍ତମାନ ପାଠ ପଢ଼େଇକିରି ମଣିଷ ହେଇଛି। ମୋ ପୁଅଙ୍କୁ ସେମିତି ଆଶୀର୍ବାଦ କରୁଛି, ଜୀବନରେ ସେମିତି ଭଗବାନଙ୍କର ଆଶୀର୍ବାଦ ଥାଉ। ମତେ କହିବୁ, ମୁଁ ଆସିଲି, ଭଲ ହେଲା। କରିକିରି ସମସ୍ତଙ୍କର ସେବା ଶୁଶ୍ରୂଷା କରି ଦୁଃଖୀ ଦରିଦ୍ର ହେଲେ ବି ମନରେ ଦୁଃଖ ନାହିଁ ରହୁ।